ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଜୟ ଜଗନ୍ନାଥ ଓ ମୋର ବଡ଼ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଚିନୁ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ତ୍ରୁଟି ରହୁଛି ତ ମୋତେ ସୁଧାରିବାକୁ ସୁଯୋଗ ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ବୁଟ ବରା ବନେଇବି, ଆପଣଙ୍କୁ ଦେଖେଇବି ମୁଁ କେଉଁ ଭଳି ଭାବରେ ବୁଟ ବରା ବନାଉଛି। ଦେଖନ୍ତୁ, ଏଠି ମୁଁ ବୁଟ ନେଇଛି। ବୁଟକୁ 2 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି ତାକୁ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଖାଲି କେବଳ ବୁଟକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ନେଇଛି ମୁଁ ଅଦା, ଆମ୍ବ କଷିଆ ଅଦାକୁ ଛେଚିକି ରଖିଛି, ରସୁଣ ଛେଚିକି ରଖିଛି, ଆଉ ଜିରା, ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ, ଆଉ ଗୋଟେ ପିଆଜ। ଏଥିରେ ମୁଁ ଗୋଟେ କପ୍ ନେଇଛି ବୁଟ, ତ ସେଥିପାଇଁ ଗୋଟେ କପ୍ ନେଇଛି, ଗୋଟେ ପିଆଜ ନେଇଛି। ଆଉ ଇଏ ହେଲା ଚାଉଳ ଗୁଣ୍ଡ। ପ୍ରଥମେ ଚାଉଳ ଗୁଣ୍ଡକୁ ଆମେ ଏମିତି ମିଶାଇ ଦେବା, ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତାପରେ ଏଇଠି ମୁଁ ବେକିଂ ସୋଡ଼ା ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ପିଆଜ ଆଉ ଲଙ୍କା, ଜିରା ଗୁଣ୍ଡ ସବୁ ନେଇଥିଲି, ସବୁ ପକାଇଦେଲି। ଏଠି ଆଉ ଟିକେ ଆମର ପାଣି ଦରକାର ହେଉଛି, ତ ପାଣି ଟିକେ ଦେଇକିରି ଏମିତି ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୋ ହାତରେ ହିଁ ତାକୁ ମିକ୍ସ କରୁଛି, ଚାମଚରେ ଭଲସେ ହେଲାନି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଗଲା। ଆମେ ଯେଉଁ ଚାଉଳ ଚୁନାଟା ଏଥିରେ ପକାଇଲେ ତ ଏଇଟା ବେଶୀ କ୍ରିପ୍ସି ହେବ, କୁରକୁରା ଲାଗିବ, ଖାଇବା ପାଇଁ ପୁରା ଭଲ ଟେଷ୍ଟି ଲାଗିବ। ତ ଆକୁ ଛାଣିବା ପାଇଁ, ଛାଣିବାକୁ ଟିକେ ଅଧିକ ତେଲ ନେବେ। ମୁଁ ଦେଖନ୍ତୁ ଟିକେ ଛାଣିବା ପାଇଁ ଅଧିକ ତେଲ ନେଇଛି, ଏତିକି ତେଲରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବରା ଗୁଡ଼ିକୁ ଏଇଭଳି ଭାବରେ ଗୋଲ ଗୋଲ କରିକି ତେଲ ଗରମ ହେଲେ ପକାଇବେ। ସବୁ ବରା ଗୁଡ଼ିକୁ ଏଭଳି ଗୋଲ ଗୋଲ ଭାବରେ ଛାଣିଦେବେ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ତ ଏବେ ବରାଟି ବରାକୁ ପକାଇଲି। ଆଉ ଗ୍ୟାସ୍ରେ ଆପଣ କରୁଥିଲେ ମିଡ଼ିୟମ୍ ଆଞ୍ଚରେ କରିବେ, ଆଉ ଚୁଲିରେ କରୁଥିଲେ ଏମିତି ସ୍ଲୋ ଆଞ୍ଚରେ କରିବେ, ମାନେ ଅଳ୍ପ ଜାଳ ଦେଇକି କରିବେ। ନହେଲେ ନାଇଁ ବରା ଉପର ପୋଡ଼ି ଯାଇଥିବ କିନ୍ତୁ ଭିତର ସିଝି ନଥିବ। ସେଥିପାଇଁ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ମିଡ଼ିୟମ୍ ଆଞ୍ଚରେ କଲେ ଉପର ବି ଭଲ ଭାବରେ କ୍ରିପ୍ସି ହେଇଯାଇଥିବ, ଭିତର ବି ସିଝି ଯାଇଥିବ, ତ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରିକି ବରା ଗୁଡ଼ିକୁ ତେଲରେ ପକାଇଦେବେ। ଆଉ ମୁଁ ସେତେବେଳେ ସବୁ ପିଆଜ, ଅଦା, ରସୁଣ ସବୁ ଯେଉଁ ଛେଚିକି ରଖିଥିଲି ଏକାଥରେ ବୁଟରେ ପକାଇଦେଲି। କିଛି ମାଇଣ୍ଡ କରିବେନି, କାରଣ ଗୋଟେ ହାତରେ ଧରିକି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲି ଆଉ ଗୋଟେ ହାତରେ କାମ କରୁଥିଲି, ସେଥିପାଇଁ ଅସୁବିଧା ହେଲା, ତ ଏକାଥରେ ପକାଇଦେଲି। ମୁଁ ତ ଆପଣଙ୍କୁ ସବୁ କହିଲି ନା କ'ଣ କ'ଣ ଆବଶ୍ୟକ ଉପକରଣ ସବୁ, ସେଇ ହିସାବରେ ଆପଣ କରିବେ। ଦେଖନ୍ତୁ, ବରାଟାକୁ ଏମିତି ଟିକେ ମଝିରେ ମଝିରେ ଲଉଟେଇ ଦେବେ, ଯେମିତି ଏପଟ ହେଇଯିବ ସେପଟ ବି ହେଇଯିବ। ଆଉ ଯେହେତୁ ଏଠାରେ ଚାଉଳ ଚୁନା ପଡ଼ିଛି, ତ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଥରେ ଘରେ ଏମିତି ବନେଇକି ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ବରାଟା ପୁରା ହେଇଗଲାଣି, ପୁରା ଲାଲ ଲାଲ ଦେଖାହେଉଛି, ଉପରୁ କ୍ରିପ୍ସି ହେଇଯାଇଥିବ ଆଉ ଭିତରୁ ବି ପୁରା ଠିକ୍ସେ ହେଇଯାଇଥିବ। ଦେଖନ୍ତୁ, ଆଉ ଯେତିକି ଥିଲା ତାକୁ ବି ମୁଁ ଏମିତି ଗୋଲ ଗୋଲ କରିଦେଇକିରି ଛାଣିଦେବି। ଆପଣ ଏ ବୁଟ ବରାକୁ ସାଧା ଆଳୁ ତରକାରୀ କିମ୍ବା ଆଳୁଦମ କିମ୍ବା ଘୁଗୁନି କିମ୍ବା ଟମାଟର ସକ୍ସରେ ଖାଇପାରିବେ। ଆଉ ମୋତେ ତ ଆକୁ ଚାରେ ଖାଇବା ପାଇଁ ହିଁ ବହୁତ ବଢ଼ିଆ ଲାଗେ। ଆଉ ଆମର ତ ଏବେ ପ୍ରସ୍ତୁତ ହେଇଗଲାଣି ବୁଟ ବରା। ଆପଣ ବି ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଖୁଆଇକିରି ମୋତେ କୁହନ୍ତୁ କେମିତିଆ ଲାଗୁଛି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି friends. Keep watching my channel. Thank you.